ବାଇଶଟା ପଚାରନ୍ତୁ ମୁଁ କହିବି। ଆଜି ଆପଣଙ୍କ କାର୍ଯ୍ୟକ୍ରମ ଥିଲା, ମୁଖ୍ୟ ଲକ୍ଷ୍ୟ କ'ଣ ହେଉଛି କାର୍ଯ୍ୟକ୍ରମ? ଦେଖନ୍ତୁ, ଆସନ୍ତା ଖରିଫ ଧାନ ସଂଗ୍ରହ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଶୃଙ୍ଖଳିତ ଭାବରେ ସ୍ୱଚ୍ଛତାର ସହିତ କରିବା ପାଇଁ ଯେଉଁ ମୋହନ ମାଝୀ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାର ଲାଭ କିଭଳି ଭାବରେ ଚାଷୀମାନେ ପାଇବେ, ଆଜି କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆଜି ଧାନ ସଂଗ୍ରହ କର୍ମଶାଳା ଆଜି ଆମର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ପ୍ରମୁଖ ଚାଷୀମାନଙ୍କୁ ଡକାଯାଇଛି। ଆସନ୍ତା ଯେଉଁ ଖରିଫ ଧାନ ସଂଗ୍ରହ ହେବ, ଆପଣମାନେ ଜାଣିଛନ୍ତି ଗତ ବର୍ଷ ଧାନ ସଂଗ୍ରହ ଯେଉଁ ହେଇଥିଲା ଆମର କେନ୍ଦୁଝର ଜିଲ୍ଲାରେ 59,674 ଜଣ ଚାଷୀ ଧାନ ପଞ୍ଜୀକରଣ କରିକି ଧାନ ବିକିଥିଲେ ରାଜ୍ୟ ସରକାର। କିନ୍ତୁ ସୁଖଦ ଖବର, ଏ ବର୍ଷ ଗୋଟେ ବର୍ଷ ଭିତରେ ଆମର 79,104 ଜଣ ଚାଷୀ ଆମର ଏ ବର୍ଷ ପଞ୍ଜୀକୃତ କରିଛନ୍ତି ଧାନ ବିକିବା ପାଇଁ। 20,000 ଚାଷୀ ଗୋଟେ ବର୍ଷ ଭିତରେ ଧାନ ଚାଷୀଙ୍କ ସଂଖ୍ୟା ବଢ଼ିଛି। ଏବଂ ଏ ଚାଷୀମାନେ କିଭଳି ଭାବରେ ତାଙ୍କର ଧାନ ଶୃଙ୍ଖଳିତ ଭାବରେ ସ୍ୱଚ୍ଛତାର ସହିତ ବିକିବେ ଏବଂ ମିଲର୍ସ ମାନଙ୍କର କିଭଳି ଭାବରେ ଦାଦାଗିରି ହେବ ନାହିଁ ଏବଂ କୋଅପରେଟିଭ ସୋସାଇଟିର ଯେଉଁ ସେକ୍ରେଟାରୀ କର୍ମଚାରୀମାନେ ଅଛନ୍ତି ଯେଉଁ ଚାଷୀମାନଙ୍କୁ ଶୋଷଣ କରନ୍ତି ତାହା କିଭଳି ଭାବରେ ହେବ ନାହିଁ, ଚାଷୀମାନେ ସୁରୁଖୁରୁରେ ଏବଂ ଠିକ୍ ଭାବରେ ସେମାନେ ତାଙ୍କର ଧାନ ବିକିପାରିବେ, ତାରି ଉପରେ ଆଜି ଆମର ଏଇ ଧାନ ସଂଗ୍ରହ କର୍ମଶାଳା ଏବଂ ଆଗାମୀ ଯେଉଁ ଧାନ ସଂଗ୍ରହ ହେବ ତାହା ଠିକ୍ ଭାବରେ ଚାଲିବ। ତତ୍ସହିତ କେନ୍ଦୁଝର ଜିଲ୍ଲାରେ ଚଳିତ ବର୍ଷ 2,000 ଏକର ଚାଷ ଜମିରେ ମାନେ ଆଳୁ ଚାଷ କରାଯିବ ଏବଂ ଆମର ରବି ଚାଷରେ ଡାଲି ଜାତୀୟ ଏବଂ ଖାଇବା ତେଲ ଜାତୀୟ ଚାଷ ଯେଉଁ ମାଗଣାରେ ରାଜ୍ୟ ସରକାର ଯେଉଁ ବିହନ ସାର କୀଟନାଶକ ଦେଉଛନ୍ତି ଏବଂ ସେ ସଠିକ୍ ଚାଷୀ ପାଖରେ କିଭଳି ଭାବରେ ସରକାର ଯେଉଁ ମାଗଣାରେ ଯେଉଁ ଦେଉଛନ୍ତି ବିହନ କୀଟନାଶକ ଏବଂ ସାର ଚାଷୀମାନଙ୍କ ପାଖରେ ପହଞ୍ଚିବ, ସେ ତାର କେମିତି ସୁରୁଖୁରୁ ହେବ ସେ ବାବଦରେ ବିଜେପି କୃଷକ ମୋର୍ଚ୍ଚା ସରକାରୀ ପ୍ରଶାସନକୁ ସହଯୋଗ କରିବ। ତେଣୁକରି ଆଜି ସେଥିପାଇଁ ବ୍ୟାପକ ପ୍ରସ୍ତୁତି ବୈଠକ ଚାଲିଛି ଏବଂ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ଧାନ ସଂଗ୍ରହ ଠିକ୍ ଠାକ୍ ଭାବରେ ଚାଲିବ।